ସେଥିପାଇଁ ମୁଁ କିଛି କରିପାରୁନି। ଆଉ ଆପଣମାନେ ବର୍ତ୍ତମାନ କରୋନା ଚାଲିଛି, କରୋନାରେ ବି ମାସ୍କ ଦିଅନ୍ତୁ। ଯେଉଁ ମୁଁ ସ୍କୁଲରେ ପହଞ୍ଚିଛି, ସେ ସ୍କୁଲରେ କାମ ଏକ୍ଜାମ୍ ହେଉଛି, କ'ଣ ପାଇଁ ସେ ଏକ୍ଜାମ୍ ହେଉଛି, କ'ଣ କ'ଣ ନାହିଁ। ତାପରେ ଆମର ବାଟି ସ୍କୁଲରେ, ବାଟି ଆମ ଗାଁରେ ଯେଉଁ ବାଟି ସ୍କୁଲ ଅଛି ନା, ସେଠି ଚାଲିଛି ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଆଉ ସେ ଏକ୍ଜାମ୍ କ'ଣ ପାଇଁ ହେଉଛି, ସେ ଏକ୍ଜାମ୍ରେ କ'ଣ ବେନିଫିଟ୍ ରହିଛି, କ'ଣ ସବୁ ରହିବ, ଆଉ ସେ ପାଇଁ ମୁଁ ହେଉଛି କହିବି। ଆଉ ତାଙ୍କ ସହିତ ତାଙ୍କର ଯେ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଇନଭାଇଟ୍ କରିବି, ଆସନ୍ତୁ, ସେ ଆସିକି କ'ଣ ଦୁଇ ପଦ କହିବେ, ଏଇ ଯେଉଁ କ୍ଲାସ୍ ନେଇକି ଏକ୍ଜାମ୍ କରୁଛନ୍ତି ଆଉ କ'ଣ କ'ଣ ଏହାର ବେନିଫିଟ୍ ରହୁଛନ୍ତି। ଆସନ୍ତୁ ଦେଖିଲେ। ଚାଲ ସାର୍। ସାର୍, ଏଠି ଯେଉଁ ଆପଣ ଏକ୍ଜାମ୍ କରୁଛନ୍ତି, ଆଉ କେଉଁ କେଉଁ କ୍ଲାସ୍ରେ ପିଲାଙ୍କୁ ଏକ୍ଜାମ୍ କରୁଛନ୍ତି, ଏଠି କ'ଣ ଆପଣଙ୍କର ସହାୟତା ବର୍ତ୍ତମାନ ପାଇଁ ଆମର ଦୁଇଟା କ୍ଲାସରେ ଏକ୍ଜାମ ହେଉଛି। ଷଷ୍ଠ, ନବମ କ୍ଲାସରେ ହେଉଛି। ତାପରେ ଏମାନଙ୍କ ପାଇଁ ଷଷ୍ଠ କ୍ଲାସ ପାଇଁ ପାଞ୍ଚ ଜଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ନବମ କ୍ଲାସ ପାଇଁ ଦୁଇ ତିନି ଜଣଙ୍କୁ ଦିଆଯିବ। ଆଜ୍ଞା, ଆଜ୍ଞା। ସେଟା ପୁଣି 1000 ଲେଖା ଦିଆଯିବ ଷଷ୍ଠ କ୍ଲାସ ପାଇଁ 2 ବର୍ଷ ପାଇଁ, ନବମ କ୍ଲାସ ପାଇଁ 3 ବର୍ଷ। ମାନେ ଦଶମ, ପ୍ଲସ ଟୁ ଆଉ ନବମ, ପ୍ଲସ ଟୁ ଫାର୍ଷ୍ଟ ଇୟରଟା ସେମାନେ ପାଇବେ। ବର୍ତ୍ତମାନ ବର୍ତ୍ତମାନ ଯେଉଁ ପିଲା ସବୁ ଅଛନ୍ତି, କେଉଁ କ୍ଲାସ୍ର ପିଲାମାନେ ଅଛନ୍ତି? ବର୍ତ୍ତମାନ ଏଠି ପ୍ରାୟତଃ ସବୁ ଷଷ୍ଠ କ୍ଲାସରେ ହିଁ ପିଲା ଅଛନ୍ତି। ହେଲା, ତାପରେ ପିଲାମାନଙ୍କୁ ଏଇଟା ଗୋଟେ ଉତ୍ସାହ କରିବା ପାଇଁ ଆମେ ଦିଆହଉଛି ଯେ ଆମ ଗାଁଟା କେମିତି ନାଁ କରିବ। ଆଜ୍ଞା ଆଜ୍ଞା ଯେ ଯୋଉ ନାଇଁ, ଅଲଗା ଅଲଗା ପିଲା, ଯେଉଁ ଅଲଗା ଷ୍ଟେଟ୍ରେ, ଅଲଗା ରାଜ୍ୟରେ ଯେଉଁ ସବୁ ପିଲା ଅଛନ୍ତି, ତାକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଇଏ ଗୋଟେ ଛୋଟ, ସବୁବେଳେ କୁହାଯାଏ ଛୋଟ ଛୋଟ ପାହାଚ ଗୋଟେ ବଡ ଘରଟି ହିଁ ଗଢିବ। ନିହାତି ତ ଛୋଟ ଛୋଟରୁ ଆମେ ବଡ ଜାଗାକୁ ଯାଇପାରିବା। ତ ଆମକୁ ଆମେ ମନେକରି ଜିନିଷଟା କଲେ, ତ ଆମକୁ ଦେଖିକି ଅଲଗା ଷ୍ଟେଟରେ ବି ପିଲା ଦେଖିବେ, ହଁ, ସେମିତି ଗୋଟେ ଓଡ଼ିଶାରେ ହେଇଛି, ଆମେ ଗୋଟେ ସଂଗଠନ କରିବା କି ପିଲାମାନଙ୍କର ଗୋଟେ ଉନ୍ନତି କରିବା। ଏଟା ସେଇ ଦେଖା ଶିଖା ବେପାର। ଆଜ୍ଞା ସମସ୍ତଙ୍କୁ ଦେଖିକି ସମସ୍ତେ ଶିଖିବେ। ଠିକ ଅଛି। ସାର୍, ଆପଣମାନେ ଯେମିତି କହିଲେ ବୁଝିପାରୁଥିବେ, ଆପଣ ବି ଆପଣଙ୍କ ଗାଁରେ ଏମିତି ଗୋଟେ ସୋସିଆଲ ସର୍ଭିସ୍ କରନ୍ତୁ। ସେଥିରେ ହେଉଛି ଆପଣ କ୍ଲବ୍ ଗୋଟେ ତିଆରି କରନ୍ତୁ। କ୍ଲବ୍ରେ ବିଭିନ୍ନ ପ୍ରକାର ସହାୟତା ସହଯୋଗ ଆମେ ଯେମିତି କରୁଛନ୍ତି, ସେମିତି ବି ଆପଣମାନେ କରିପାରିବେ। ଆପଣ ଦେଖିପାରୁଥିବେ, ପିଲାମାନେ ଏମିତି ବସିଛନ୍ତି, ସାର୍ ମାନେ ବି ଆପଣ ଅଛନ୍ତି ଏଠି। ବ୍ଲାକ୍ ବୋର୍ଡ଼ରେ ତାଙ୍କ ସବୁ କୁହାଯାଉଛି, ସେମାନେ ବି ଜାଣିପାରୁନାହାନ୍ତି, ସେମାନଙ୍କୁ ବି ଶିଖାଯାଉଛି। ଆମର ଗ୍ରୁପ୍ରେ ମେମ୍ବର ମାନେ ବି ଅଛନ୍ତି। ଆପଣ ଦେଖିପାରୁଥିବେ, ଜଣ ଜଣ କରିକି ଯାଉଛନ୍ତି ସବୁ। ଶେଷ ହେଇଯାଇଛି। ବର୍ତ୍ତମାନ ଶେଷ ହେଇସାରିଲା ପରେ ଆମର ଯେତେ ସବୁ ଅଛନ୍ତି ମେମ୍ବର ମାନେ, ତାଙ୍କ ପାଖକୁ ଯିବା। ଆଉ ଗଲା ପରେ ଆମର ଗ୍ରୁପରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖକୁ ଯିବା। ସେ ଯେଉଁ କରୁଛନ୍ତି, ତାଙ୍କର ଉତ୍କଳ ସୋସିଆଲ ୱାର୍କର ଯେଉଁ ନାଁ ଦେଇଛନ୍ତି, ସେଥିପାଇଁ କ'ଣ ପାଇଁ ନାଁ ଦେଇଛନ୍ତି ଆଉ କ'ଣ ସବୁ ମାନେ ସୋସିଆଲ ୱାର୍କ କରୁଛନ୍ତି, ସେ ବିଷୟରେ ପଚାରିବା। ଆଉ ଏକ୍ଜାମ୍ କେମିତି କ'ଣ ହେଲା, ସେ ବିଷୟରେ ଟିକେ ପଚାରିବା। ଆସନ୍ତୁ। ଆଉ ଯେଉଁ ଆପଣ ଯେଉଁ କରୁଛନ୍ତି, ସୋସିଆଲ ୱାର୍କର ଯେଉଁ କରିଛନ୍ତି, ଗ୍ରୁପଟା ଗଠନ କରିଛନ୍ତି, ସେ ଗ୍ରୁପରେ କେମିତି କ'ଣ ସୋସିଆଲ ୱାର୍କ କରୁଛନ୍ତି ଆଉ ଯେଉଁ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଟା କେମିତି କ'ଣ ପାଇଁ କରୁଛନ୍ତି? ଆକ୍ଚୁଆଲି ଆମେ ହେଉଛେ ସମସ୍ତେ ନିଜର ନିଜର କର୍ତ୍ତବ୍ୟ ସମ୍ପାଦନ ଯେତିକି ବି। ଆଜି ଥିଲା 28 ତାରିଖ, ଉତ୍କଳ ଗ୍ରୁପର ଷ୍ଟାଇପେଣ୍ଡ ଏକ୍ଜାମ୍ ହେଲା। ଆଜି ବହୁତ ଭଲ ଭାବରେ ହେଇପାରିଛି। ଆମେ ଏଇଥିପାଇଁ କରୁଛୁ କି ପିଲାମାନଙ୍କର ଇଚ୍ଛା ଶକ୍ତି ବଢ଼ାଇବା ପାଇଁ, ପିଲାମାନେ ଡେଲି ସ୍କୁଲକୁ ଆସନ୍ତୁ, ପାଠ ସହିତ ଟଚଅପ୍ ରୁହନ୍ତୁ, ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏସବୁ କାମ ପ୍ରୋଗ୍ରାମ୍ ଆମେ କରୁଛୁ। ଆଉ ଆଉ ଗାଁର ସଚେତନତାମୂଳକ ଏଇଥିପାଇଁ କାମ କରୁଛୁ କି ଗାଁ କେମିତି ଡେଭଲପମେଣ୍ଟ ହଉ, ଗାଁ କେମିତି ଉନ୍ନତି ଆଗକୁ କରୁ। ସେଥିପାଇଁ ଆମର ଏଇ ଛୋଟ ପ୍ରୟାସ, ଆମ ଭାଇମାନଙ୍କ ଦ୍ୱାରା, ସାର୍ମାନଙ୍କ ଦ୍ୱାରା ଏସବୁ କାମ ପୁରା ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଲେଖିଛନ୍ତି, ଆପଣ ଯେଉଁ ଦେଇଛନ୍ତି ଉତ୍କଳ ୟୁଥ୍ ସୋସିଆଲ ୱାର୍କର, ୱାର୍କର ମାନେ ଲୋକଙ୍କୁ ହେଲ୍ପ କରିବା, ମାନେ ସର୍ଭିସ୍ କରିବା, ଯେଉଁ ସାହାଯ୍ୟ କରିବା, ସେଇଟା ଯେଉଁ ଆପଣ କରୁଛନ୍ତି, ଏଇଟା କେତେ ଜଣଙ୍କୁ, କେମିତି କ'ଣ କାମ ସବୁ ହେଉଛି? ଆମେ ଆମ ଏସବୁ ଆମେ ଓନ୍ ଫଣ୍ଡରୁ ହିଁ କାମ କରୁ। ଯିଏ Personal fund? ଯେତିକି ପାଆନ୍ତି, ମାନେ ସାହାଯ୍ୟ କରନ୍ତି, ସମୟ ହଉ କିମ୍ବା ପଇସା ହଉ କିମ୍ବା କିଛି ସଜେସନ୍, ଭଲ ସଜେସନ୍ ବି ଆମର ଦାଦାମାନେ ଅଛନ୍ତି କି ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ସମସ୍ତଙ୍କଠୁ ଆମେ ଭଲ ଭଲ ସଜେସନ୍ ନେଉ। ତା ମଧ୍ୟରେ ଆମକୁ ଯେଉଁଟା ଠିକ୍ ଲାଗେ, ସମସ୍ତଙ୍କୁ ପଚାରିକି କେମିତି ଆମେ ଲୋକମାନଙ୍କୁ ହେଲ୍ପ କରିପାରିବୁ। ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରିମୁ, ଗୋଟେ ଲୋକ ମୁହଁରେ ହସ ଫୁଟେଇ ପାରିମୁ, ଏସବୁ ପ୍ରୟାସ ଆମେ କରୁଛୁ। ଆଜ୍ଞା, ଯେଉଁ ଆଜି କଲେଜ, ମନେକର ଆଜି ଯେଉଁ ଏକ୍ଜାମଟା ହେଲା, ମନେକର ଯଦି ବାହାର ଲୋକରୁ, ବାହାର ମାନେ ନୁହଁ କି ପଞ୍ଚାୟତରୁ ଅଛନ୍ତି, ପଞ୍ଚାୟତ ବାହାରୁ ଯିଏ ବି ଆସିବା ପାଇଁ ଟ୍ରାଏ କରିବ, ଚେଷ୍ଟା କରିବ, ତାଙ୍କ ପାଇଁ କିଛି ସେମିତି କିଛି ହଁ। ଫେସିଲିଟି ହଁ। ଅଛି? ହଁ, ନିହାତି ନିହାତି। ଆମେ ପଞ୍ଚାୟତର ଯେତିକି ବି ପିଲା ଆସିଥିଲେ ଆଟେଣ୍ଡ କରିଥିଲେ, ପଞ୍ଚାୟତ ବାହାରୁ ବି ପିଲା ଆଟେଣ୍ଡ କରିଛନ୍ତି। ହେଲେ ଆମେ ସମସ୍ତଙ୍କୁ welcome କରୁଛୁ। ସମସ୍ତେ ଆସନ୍ତୁ, ସମସ୍ତେ ଯୋଡ଼ି ହୁଅନ୍ତୁ, ସମସ୍ତେ ଏକ୍ଜାମରେ ପାର୍ଟିସିପେଟ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖୁଥିଲେ, ବର୍ତ୍ତମାନ ସେ ଯେଉଁ ଉତ୍କଳ ୟୁଥ୍ ସୋସିଆଲ କ୍ଲବରେ ଯେ ତାଙ୍କ ପ୍ରେସିଡେଣ୍ଟ ଥିଲେ, ସେ ବର୍ତ୍ତମାନ ଆସିକି ଆମ ସହିତ କିଛି ବାର୍ତ୍ତାଳାପ କଲେ। ସେଠି ବାର୍ତ୍ତାଳାପରୁ ଯାହା ଜଣାପଡ଼ିଲା, ଆପଣ ତ ଜାଣିପାରୁଛନ୍ତି, ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହେଇଯାଇଛି ଆଜି ପାଇଁ। ଆଉ କାଲି କ'ଣ ସ୍ପଟରେ ଅଛି, ସ୍ପଟରେ କ'ଣ ଦେଖାଯିବ, ସ୍ପଟରେ ଜଣାପଡ଼ିବ, ସ୍ପଟରେ କ'ଣ ସବୁ ଖେଳ ରହିଛି, କେମିତି କ'ଣ ଖେଳ ଖେଳୁଛନ୍ତି, ଆଉ ସେଇ ବିଷୟରେ କାଲି ଜଣାପଡ଼ିବ। ଆଉ ଆଜି ତ ଏକ୍ଜାମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏଇଠୁ ବନ୍ଦ କରୁଛି। ଆଉ ଚ୍ୟାନେଲରେ ଯଦି